চাড়ি বিজেপি দল কারালয়সরের বিজেপি দল পক্ষ পূর্বতন রাজস্ব মন্ত্রী মনমোহন সামাল অধ্যক্ষতার এক সাদিক সম্মি অনুষ্ঠিত হয়েছে চাষী ধান কি প্রহসন করা এবং দলীয় ভিত্তিতে চাষী କମିଟି କରାଯିବା ସହ ରାସନ କାର୍ଡ ମଧ୍ୟ ଦଳୀୟ ଭିତ୍ତିରେ ଶାସକ ଦଳ କରିଥିବାରୁ ଜଣେ ବାସ୍ତବ ଚାଷୀ ସରକାରଙ୍କ ସୁବିଧାରେ ବଞ୍ଚିତ ହୋଇଛନ୍ତି ଏଥିନେଇ ବିଜେପି ଦଳ ପକ୍ଷରୁ ଚାଷୀମାନଙ୍କର ସମସ୍ୟାକୁ ନେଇ ଆସନ୍ତା ସତେଇଶ ତାରିଖରେ ଦଳ ପକ୍ଷରୁ ଏକ ବିଶାଳ ସମାବେଶ ଏବଂ ପ୍ରତିବାଦ ସଭା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ପ୍ରକାଶ କରିଥିଲେ ମନଇଚ୍ଛା ଧାନ ଦଳୀୟ ଭିତ୍ତିରେ ଦଳୀୟ ଲୋକଙ୍କୁ ନେଇ କମିଟି କରାହେଇଛି ଏଇଟା ଏକୁ ତୁରନ୍ତ କମିଟିକୁ ଜିଲ୍ଲାପାଳ ଡିଜଲଭ କରନ୍ତୁ ଏବଂ କମିଟି ସରକାର ସରକାର ଦଳୀୟ ଭିତ୍ତିରେ ସବୁ କାର୍ଯ୍ୟ କରିବା କାରଣରୁ ସାଧାରଣ ଲୋକ ନ୍ୟାୟ ପାଉନି ଚାଷୀ ତା ନ୍ୟାୟ ପାଉନି ଧାନ ଚାଷୀ ଚାଷ କରୁଛି ତା ସବୁ ଧାନ ସରକାର କିଣିବା ଦରକାର ଏବଂ ସରକାର ଯେଉଁ କିଣିବାର ପ୍ରକ୍ରିୟା ଏଥିରେ ପାତର ଅନ୍ତର ହେବା ଉଚିତ୍ ନୁହେଁ ଦଳୀୟ କର୍ମୀ କମିଶନ୍ ଖାଇବେ ଏବଂ શોષણ કરાંદરપી દળ કાર્યાલય પરિસર દળ પક્ષ પૂર્વ રાજસ્વ મંત્રી મનમોહન સામલ અધ્યક્ષ એક સાંજિક સંમિન ધાન એક પ્રહસન ભીતી କମିଟି କରାଯିବା ସହ ରାସନ କାର୍ଡ ମଧ୍ୟ ଦଳୀୟ ଭିତ୍ତିରେ ଶାସକ ଦଳ କରିଥିବାରୁ ଜଣେ ବାସ୍ତବ ଚାଷୀ ସରକାରଙ୍କ ସୁବିଧାରେ ବଞ୍ଚିତ ହୋଇଛନ୍ତି ଏଥିନେଇ ବିଜେପି ଦଳ ପକ୍ଷରୁ ଚାଷୀମାନଙ୍କର ସମସ୍ୟାକୁ ନେଇ ଆସନ୍ତା ସତେଇଶ ତାରିଖରେ ଦଳ ପକ୍ଷରୁ ଏକ ବିଶାଳ ସମାବେଶ ଏବଂ ପ୍ରତିବାଦ ସଭା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ପ୍ରକାଶ କରିଥିଲେ ମନଇଚ୍ଛା ଧାନ ଦଳୀୟ ଭିତ୍ତିରେ ଦଳୀୟ ଲୋକଙ୍କୁ ନେଇ କମିଟି କରାହେଇଛି ଏଇଟା ଏକ୍ ତୁରନ୍ତ କମିଟିକୁ ଜିଲ୍ଲାପାଳ ଡିଜଲଭ କରନ୍ତୁ ଏବଂ କମିଟି ସରକାର ସରକାର ଦଳୀୟ ଭିତ୍ତିରେ ସବୁ କାର୍ଯ୍ୟ କରିବା କାରଣରୁ ସାଧାରଣ ଲୋକ ନ୍ୟାୟ ପାଉନି ଚାଷୀ ତା ନ୍ୟାୟ ପାଉନି ଧାନ ଚାଷୀ ଚାଷ କରୁଛି ତାହା ସବୁ ଧାନ ସରକାର କିଣିବା ଦରକାର ଏବଂ ସରକାର ଯେଉଁ କିଣିବାର ପ୍ରକ୍ରିୟା ଏଥିରେ ପାଚର ଅନ୍ତର ହେବା ଉଚିତ୍ ନୁହେଁ ଦଳୀୟ କର୍ମୀ କମିଶନ୍ ଖାଇବେ ଏବଂ କ୍ରୀଡ଼ାପତେ ହେବ ଏବଂ ଚାଷୀକୁ ଶୋଷଣ କରାଯିବ ଇଏ ଚାଷୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ଜାଗ୍ରତ କରାଯିବ ଏ କାର୍ଯ୍ୟ ଲଢ଼େଇ ଆରମ୍ଭ ହେବାକୁ ଯାଉଛି ସତେଇଶ ତାରିଖ